ଏଇଟା ଗୋଟେ ଶାଢ଼ୀଟେ, ଏଇଟା ବ୍ଲାକ୍ କଲର୍ ଉପରେ ରହିବ, ବ୍ଲାକ୍ ପିଙ୍କ୍ ଏଇଭଳିଆ ଶାଢ଼ୀଟା, ଏଇଭଳିଆ ଦେଖନ୍ତୁ, ଏଇଭଳିଆ ରହିବ, ବଡ଼ି ଏମିତି ବ୍ଲାକ୍ ରହିବ ଆଉ ପିଙ୍କ୍ କଲର୍ ଏଇଭଳିଆ ଶାଢ଼ୀଟା, ଏଇଭଳିଆ ରହିବ। ତାର ବହୁତ ସାରା କଲର୍ ଅଛି, ଗୋଟେ ଏଇଭଳିଆ ଗ୍ରୀନ୍ଟେ, ଗ୍ରୀନ୍ ଆଉ ପର୍ପଲ୍ କଲର୍, ଆଉ ଗୋଟେ ଏଇଭଳିଆ ସବୁ କଟନ୍ ଶାଢ଼ୀ, ନା ସବୁ 350 ଲେଖା, ସବୁ 350 ଲେଖା, କଲର୍ ଅଲଗା ଅଲଗା କଲର୍ ବି ପାଇଯିବେ। ଏଇଟା ଗୋଟେ, ଏଇଟା ବାଇଗଣୀ କଲର୍, ଜୟପୁରୀ ପ୍ରିଣ୍ଟ ରହିବ, ଏଇଟା ପିଙ୍କ୍ ଆଉ ସି ଗ୍ରୀନ୍ ଉପରେ ସବୁ 350। ସମସ୍ତଙ୍କର କ୍ୟାଟଲଗ୍ ଅଛି କହିବେ? ସମସ୍ତଙ୍କର କ୍ୟାଟଲଗ୍ ଅଛି।